ବ୍ରହ୍ମପୁର ଗୁରୁଣ୍ଠିର ଏକ କ୍ରସରିଆ ଘଟଣା କାନ୍ଥ ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କାଳିଆ ସେଠୀ ଓ ବାବୁଲା ସେଠୀ। ଉଭୟ କମ୍ପାନୀ ପରିସରରେ କାର୍ଯ୍ୟ କରୁଥିବା ବେଳେ ଜେସିପି ଗାଡ଼ି କାନ୍ଥକୁ ଧକ୍କା ଦେଇଥିଲା। କାନ୍ଥଟି ସେମାନଙ୍କ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ସଦର ପୁଲିସ୍ ପହଞ୍ଚି ମୃତଦେହ ଜବତ କରିବା ସହ ପୋଷ୍ଟମର୍ଟମ୍ ପାଇଁ ପଠାଇଛି। କ୍ରସରକୁ ଚିପ୍ସ ଆଣିବାକୁ ଟ୍ରକ୍ ଯାଉଥିବା ବେଳେ ଅଘଟଣ ଘଟିଛି। ମୃତକ ଦୁଇ ଜଣଙ୍କ ଘର ପଳାସ ଗାଁରେ ବୋଲି ଜଣାପଡ଼ିଛି। ଆମେ ତ ଦେଖିନୁ ଆଜ୍ଞା, ଲୋକେ କହିବା ଯାହା ସେ ଗାଡ଼ି ଆସୁଥିଲେ, ସେ ସାଇଡ଼ରେ ଗାଡ଼ି ରଖିକିରି ତାଙ୍କେ ଲୋଡ଼ କରୁଥିଲେ। ଲୋଡ଼ କଲା ଭିତରେ ସେ କାନ୍ଥ କେମିତି ପାଲଟି ହେଇଗଲା, ପାଲଟି ମରେ ତଳେ ରହିଗଲା। ଆମେ ତିନି ଜଣ ଆସିଥିଲେ ଗାଡ଼ିକି, ଆମେ ତିନି ଜଣ ମିଶି ଲୋଡ଼ କରୁଥିଲୁ ଗାଡ଼ି। ଆମେ ଲୋଡ଼ କଲା ଭିତରେ ସେଦିନ ଦୁଇ ଦିନ ଲୋଡ଼ କରୁଥିଲି ଗାଡ଼ି, ମୁଁ ଟିକେ ପଛକୁ ପଳେଇଲି। ପଛକୁ ପଳେଇଲା ଭିତରେ ସେପଟେ ବିବାଦ ତାଙ୍କ ଉପରେ ମଡ଼େଇ।